ଗୋଟିଏ ସମୟରେ ଆମେ ଦେଖୁଥିଲୁ, ଆପଣ ମିସ୍ ଇଣ୍ଡିଆ କମ୍ପିଟିସନରେ ଭାଗ ନେଇଥିଲେ। କାଲକାଟା ଜୋନ୍ରେ, ଇଷ୍ଟ ଜୋନ୍ରେ ପ୍ରଥମ ରନର୍ସ ଅପ୍ ହେଉଥିଲେ, ଫାଇନାଲିଷ୍ଟ ଥିଲେ, ଟପ୍ 6 ଭିତରକୁ ଯାଉଥିଲେ। ସେ ଏକ୍ସପିରିଏନ୍ସଟି କ'ଣ ଥିଲା? ଆଉ ଆମେ ଏକଥା ଶୁଣିଥିଲୁ, ସତ କି ମିଛ ଆପଣ କହିବେ, ଯେ କୁଆଡ଼େ ବିକିନି ପିନ୍ଧିବା ପାଇଁ କୁହାଗଲା, ଛୋଟ ଡ୍ରେସ୍ ପିନ୍ଧିବା ପାଇଁ କୁହାଗଲା, ଆପଣ ଓହରି ଆସିଲେ। କେତେ ସତ ଅଛି ଏଥିରେ? ଆଜି ଦିନରେ ଯଦି ମୁଁ କହିବି, ଆମେ ପ୍ରିୟଙ୍କା ଚୋପ୍ରାଙ୍କ ନାଁ କହିବା କି ସୁସ୍ମିତା ସେନଙ୍କ ନାଁ କହିବା, ଯେଉଁମାନେ କି ଐଶ୍ୱର୍ଯ୍ୟା ରାୟଙ୍କ ନାଁ କହିବା, ବର୍ଣ୍ଣିଂ ଏକ୍ଜାମ୍ପଲ୍ସ, ଯେଉଁମାନେ କି ଇଣ୍ଡିଆନ୍ ସିନେମା କୁହନ୍ତୁ ବା ମଡେଲିଂକୁ କୁହନ୍ତୁ, ଇଣ୍ଡିଆର ଯୋଉ ଗୋଟେ ଗୋଟେ ପ୍ରାଇଡ୍ ଫ୍ୟାକ୍ଟର, ନିଜର ଏମିତି ଏମିତି ଜାଗା ବନେଇଛନ୍ତି। Exactly. Manushi Chhillar ଏବେ ନୂଆ। ଭାବନ୍ତୁ, ସେଇ ଏକ୍ଜାକ୍ଟଲି ସେମ୍ ଜାଗା, ସେମ୍ ଫେମିନା ମିସ୍ ଇଣ୍ଡିଆ, ସେଇଠି ଟପ୍ 6କୁ ଯିବା ଗୋଟେ ଓଡ଼ିଆ ଝିଅ ପାଇଁକି, ହୁଏତ ମୁଁ ଜାଣିନି ସେମାନଙ୍କର କେମିତି ଅପବ୍ରିଙ୍ଗିଂ ଥିବ, କେଉଁ କେଉଁ ମାହୋଲରେ ସେମାନେ ବଢ଼ିଥିବେ, କିନ୍ତୁ ଆମେ ଓଡ଼ିଶାରେ ଯେମିତି ଆମମାନଙ୍କ ଅପବ୍ରିଙ୍ଗିଂ, ସେଇ ଭିତରୁ ବାହାରିକି ବିନା କୌଣସି ଟ୍ରେନିଂ ନେଇକି ଏ ଜାଗାରେ ପହଞ୍ଚିବା ମୋ ପାଇଁକି ଗୋଟେ ବହୁତ ବଡ଼ କଥା ଥିଲା। ମୋତେ ଲାଗୁଛି ଏଇଟା ଗୋଟେ ଆଚିଭମେଣ୍ଟ ବି କହିବି। ଓଡ଼ିଆ ଝିଅମାନେ ଟପ୍ 6 ପର୍ଯ୍ୟନ୍ତ ତାପରେ ପହଞ୍ଚିବା ବି ଟିକେ ଡିଫିକଲ୍ଟ ହେଇଛି, କେହି ପହଞ୍ଚି ପାରି ନାହାନ୍ତି। ନା ତା ପୂର୍ବରୁ ନା ତା ପରେ ଏଯାଏ। ମୋ ଜାଣିବା।